ସୋନିଆ ଇନଷ୍ଟାଗ୍ରାମରେ ରିଲ୍ସ କରି ନିଜ ଜୀବନକୁ ବଦଳାଇବାକୁ ପୁରା ଲାଗି ପଡ଼ିଥିଲା, କିନ୍ତୁ ସେ ସମୟରେ ଗୋଟିଏ ଭୂତ ତା ଜୀବନରେ ଆସିଥିଲା। पूछते थे, किससे बात कर रही है? तो बताती थी कि ये भूत भूत है। बस इतना जानते थे हम। ବାପା ମା ବାରମ୍ବାର ପଚାରିଥିଲେ, ତୁ କାହାକୁ ଭଲ ପାଉଛୁ କହ। ଝିଅ ସୋନିଆ କହିଥିଲା, ମୁଁ ଗୋଟିଏ ଭୂତକୁ ଭଲ ପାଉଛି। ଆଉ ସେହି ଭୂତ ସୋନିଆକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇ 7 ମାସର ଗର୍ଭବତୀ କରିଦିଏ। ସୋନିଆ ବାହା ହେବା ପାଇଁ ଜିଦ୍ କରିବାରୁ ସିଧା ଘରୁ ଡାକି ଆରପାରିକୁ ପଠାଇଦିଏ। ଆଉ ଜଣାପଡ଼େ, ସୋନିଆ ଯାହାକୁ ଭଲ ପାଉଥିଲା, ଇନଷ୍ଟାଗ୍ରାମରେ "I love you ଭୂତ" ଲେଖୁଥିଲା, ସେ ଭୂତ ଆଉ କେହି ନୁହେଁ, 19 ବର୍ଷୀୟ ଜଣେ ଯୁବକ, ଯାହାକୁ ପାଗଳ ପରି ଭଲ ପାଉଥିଲା ସୋନିଆ, କିନ୍ତୁ କେବେ ତାର ଅସଲ ପରିଚୟ ଜାଣିପାରିନଥିଲା। ନା ସେ ଥିଲା ହିନ୍ଦୁ, ନା ତାର ନାଁ ଥିଲା ସଞ୍ଜୁ। ସବୁ ଥିଲା ମିଛ। बेटी हमारे पता नहीं जानते थे कि नहीं जानते, लेकिन हमको ये कहता था, हम भूत से बात कर रहे हैं। ବିହାରରେ ରହୁଥିଲେ ସୋନିଆର ପରିବାର। ହେଲେ କାମଧନ୍ଦା ଖୋଜି ଖୋଜି ଦିଲ୍ଲୀକୁ ଆସି ନାନଗ୍ଲୋଇ କାମଧୁନ ନଗରରେ ଏକ ଭଡ଼ା ଘର ନେଇ ରହୁଥିଲେ। ସେଇଠି ସୋନିଆ ବଡ଼ ହେଲା ଆଉ ପାଠ ପଢ଼ିଲା। ପରିବାର ଅତ୍ୟନ୍ତ ଗରିବ ଥିଲା। ବାପା ବୁଲି ବୁଲି ଛୋଟ ବେପାର କରୁଥିଲେ ଆଉ ସୋନିଆର ମା ପର ଘରେ ଯାଇ କାମ କରୁଥିଲେ। ପିଲାଟି ବେଳୁ ସୋନିଆ ନିଜ ପରିବାରର ସଂଘର୍ଷ ଦେଖି ଆସିଛି। ସୋନିଆ ବଡ଼ ହେବା ସହ ଦଶମ